ବରିଷ୍ଠ ସାମ୍ବାଦିକ ଶଙ୍କରଷଣ ପରିଡ଼ାଙ୍କର ଦେହାନ୍ତ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ବେଞ୍ଜବାହାଳ ଗାଁର ବରିଷ୍ଠ ସାମ୍ବାଦିକ ଶଙ୍କର୍ଷଣ ପରିଡ଼ାଙ୍କର ବହୁଦିନ ହେବ ଦେହ ଅସୁସ୍ଥ ଥିବାରୁ ସେ ଶଯ୍ୟା ଥିବାବେଳେ ଆଜି ସକାଳ ଦଶ ଘଟିକା ତିରିଶ ମିନିଟ୍ରେ ତାଙ୍କ ନିଜ ବାସଭବନରେ ଦେହାନ୍ତ ଘଟିଛି ସେ ଜଣେଥିଲେ ସମାଜସେବୀ ପରୋପକାରୀ ଦିନଲିପି ପତ୍ରିକାର ସାମ୍ଭାଦିକ ଓ ଦୁଃଖୀ ଗରିବ ମଣିଷଙ୍କ ଦରଦି ବନ୍ଧୁ ଓ ଲୋକଙ୍କର ସୁଖଦୁଃଖର ସାଥୀ ଅନେକ ଲୋକଙ୍କର ଅନେକ ସମସ୍ୟାର ସମାଧାନ କରି ସେ ଘରେ ଘରେ ପରିଚିତ ଥିଲେ ତାଙ୍କ ଭଳି ଜଣେ ସଜୋଟ ଓ ଦକ୍ଷ ବ୍ୟକ୍ତିଙ୍କୁ ହରାଇ ଆଜି ସାରା ତେଲକୋଇ ବ୍ଲକ୍ରେ ଶୋକର ଛାୟା ଖେଳିଯାଇଛି ଗାଁରେ ଲୋକେ ଓ ତେଲକୋଇ ଅଞ୍ଚଳର ଲୋକପ୍ରତିନିଧି ଏବଂ ସମାଜସେବୀମାନେ ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି ବରିଷ୍ଠ ସାମ୍ବାଦିକ ଶଙ୍କର୍ଷଣ ପରିଡ଼ାଙ୍କର ଦେହାନ୍ତ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ବେଞ୍ଜବାହାଳ ଗାଁର ବରିଷ୍ଠ ସାମ୍ବାଦିକ ଶଙ୍କର୍ଷଣ ପରିଡ଼ାଙ୍କର ବହୁଦିନ ହେବ ଦେହ ଅସୁସ୍ଥ ଥିବାରୁ ସେ ଶଯ୍ୟା ଥିବାବେଳେ ଆଜି ସକାଳ ଦଶ ଘଟିକା ତିରିଶ ମିନିଟ୍ରେ ତାଙ୍କ ନିଜ ବାସଭବନରେ ଦେହାନ୍ତ ଘଟିଛି ସେ ଜଣେଥିଲେ ସମାଜସେବୀ ପରୋପକାରୀ ଦିନଲିପି ପତ୍ରିକାର ସାମ୍ବାଦିକ ଓ ଦୁଃଖୀ ଗରିବ ମଣିଷଙ୍କ ଦରଦୀ ବନ୍ଧୁ ଓ ଲୋକଙ୍କର ସୁଖଦୁଖର ସାଥୀ ଅନେକ ଲୋକଙ୍କର ଅନେକ ସମସ୍ୟାର ସମାଧାନ କରି ସେ ଘରେ ଘରେ ପରିଚିତ ଥିଲେ তাঁক জনে সজোট ও দক্ষ ব্যক্তিকে হরাই আজ সারা তেলকই ব্লকরে শোকর ছায়া খেলে যাই গাঁরে লোকে ও তেলকই অঞ্চল লোকপ্রতিনিধি এবং সমাজসেবী মানে তাঁর আত্মার সদ্গতি কামনা করেছেন তেলকৈর চন্দনবিহারী পরিড়াঙ্ক রিপোর্ট জাগতি লাইভ মিডিয়া